ଭାଇ ଓ ଭଉଣୀମାନେ, ଆମର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଝିଅ ବା ପୁଅକୁ କିପରି ପଠାଇବେ, ତା ସହିତ ଝିଅ ବା ପୁଅର ଫ୍ୟାମିଲି ଯଦି ବିବାହ ପାଇଁ ରାଜି ହେଉନଥାନ୍ତି, ତାହେଲେ ସେମାନଙ୍କୁ ମଧ୍ୟ କିପରି ରାଜି କରାଇବେ, ତାର ଏକ ଉପାୟ ବତାଇବି। ମନ ଧ୍ୟାନ ଦେଇ ଶୁଣନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ଲାଲ ରଙ୍ଗର ଘଣ୍ଟି ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣମାନେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କଦମ ଗଛର କାଠରେ ଏକ ଚାରି ଆଙ୍ଗୁଳ ଲମ୍ବର କିଳା ବା ଗୋଜ ଯେକୌଣସି ପୂର୍ଣ୍ଣିମା ଦିନ ଦିବସ କାଳରେ ପ୍ରସ୍ତୁତ କରନ୍ତୁ। ରାତ୍ର କାଳରେ ପୂର୍ଣ୍ଣଚନ୍ଦ୍ର ଥିବା ସମୟରେ ଚନ୍ଦ୍ରାଲୋକରେ ସେହି କଦମ୍ବ ଗଛର କାଠର କିଳାଟିକୁ ହାତରେ ଧରି ଓମ୍ ମହେଶ୍ୱର୍ଯ୍ୟ ନମଃ ଏହି ମନ୍ତ୍ରକୁ 1000 ଥର ପାଠ କରନ୍ତୁ। ତାପରେ ସେହି କିଳାଟିକୁ ନେଇ ଯେଉଁ ପୁଅ ବା ଝିଅକୁ ଆପଣ ଭଲ ପାଉଥିବେ ତାଙ୍କର ଘରେ ପୋତି ଦିଅନ୍ତୁ। ଦେଖିବେ ଯଦି ସେ ଝିଅ ବା ପୁଅ ଆପଣଙ୍କୁ ପଟିନଥାଏ, ସେ ପଟିଯିବ ଓ ତା ସହିତ ତାଙ୍କ ଫ୍ୟାମିଲିର ସେହି ଘରେ ରହୁଥିବା ସମସ୍ତ ବ୍ୟକ୍ତି ଆପଣଙ୍କୁ ପଟିଯିବେ ଓ ଆପଣଙ୍କ ସହିତ ସେ ଝିଅ ବା ପୁଅର ବିବାହ ପାଇଁ ରାଜି ହୋଇଯିବେ। ଏହା ହେଉଛି ଝିଅ ବା ପୁଅ ସହିତ ତାଙ୍କର ଫ୍ୟାମିଲିକୁ ପଟାଇବାର ସବୁଠାରୁ ସହଜ ଉପାୟ। ଧନ୍ୟବାଦ ବନ୍ଧୁଗଣ।